ମୁଁ ଆସିଥିଲି ଦଣ୍ଡିलो ଗାଁକୁ ମହାନ୍ତାର କହିଲେ ଏମିତି ଗୋଟେ ସେ ପଥର କରିଦେଇଛି ହେଲା ଭାଇ ଟିକେ ଯିବା ତମେ କିଛି କେ ମାରିବେନି ହେଲା ହଁ କୁହନ୍ତୁ ସେ ମାରାମାରି ନାହିଁ ସେଟା ଥୋତ ହଁ ତମେ ଯୋଉ ଝିଅଟାକୁ ମାରିଲ ତାଙ୍କ ଘରକୁ ଯାଇଥିଲ କ'ଣ ପାଇଁ ମାରିଲ ତମେ ମାରିନି ଭାଇ ମୁଁ ସତ କଥା କହୁଛି ତମେ କ'ଣ ପାଇଁ ମାରିଲ କେବେ ତମେ ତ ମାନେ ତମେ ପୋଲିସ ହେଇକି ତ ଡ୍ରିଙ୍କ କରୁଛ ତମେ ତମେ ତାହେଲେ କ'ଣ ତମେ ପୋଲିସ ଆଉ କ'ଣ ତମ ପାଟି ସ୍ମେଲ ହଉଛି ପୁଡ଼ିଆ ଖାଇଥିଲି ତମେ ମିଛ କୁହନ୍ତୁନି ହେଲା ମିଛ କୁହନ୍ତୁନି ସ୍ମେଲ ହଉଛି ହେଲା ତମକୁ କେହି ବାଡ଼େଇବେନି ବଡ଼ କେହି ବାଡ଼େଇବେନି ପାଣି ପିଅ ତମକୁ କେହି ବାଡ଼େଇବେନି ତମକୁ କେହି ବାଡ଼େଇବେନି ମନ୍ଦିର ବାସିଲେ ସେ ତାକୁ ବୁଝେଇଲେ କହିଲେ ଗୋଟେ 144 କର ତମ ଜାଗାରେ ତମେ ନେବ ତା ଜାଗାରେ ସିଏ ନେବ ସିଏ ତାପରେ କହିଲା ମୁଁ 100 ଥର ମାପିବିନି ଗୋଡ଼ ହାତ ହାଣିଦେବି ଜଣଙ୍କର କାହାର ବୋଲି କହିଲାନି ସେ ଜାଗା କିଏ କହିଲା ହାଣି ଦେବା ପାଇଁ ତାହେଲେ ସିଏ ପାଟି କରି ଲୋକଟା କହୁଥିଲା ପଥର କରିଦେଇଛି ଅଲଗା ସରପଞ୍ଚ ଆସିଲାଣି ତାଙ୍କ ଇଏ କର ଆଉ ସଦାସୁଦି କିଛି ତାପରେ ସେ ଶୋଧିକି ଗଲା ମୁଁ କହିଲି କାହିଁ ଶୋଧୁଛି ଆମେ ଗୋଟେ ବୁଝିବାକୁ ଆଇଛୁ ମନ୍ଦିର ତାପରେ ଝିଅର ଦାଦାଟି କ'ଣ ଗୋଟେ ତାକୁ ପାଟି କଲା ମୁଁ କହିଲି ବାବୁ ଆମେ ବୁଝିବାକୁ ଆଇଛୁ